ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ବୁଟ ଡାଲିର ମିକ୍ସଚର ତିଆରି କରିକି ଦେଖେଇବି। ବୁଟ ଡାଲିର ମିକ୍ସଚର ତିଆରି କରିବା ବହୁତ ସହଜ, ତେଣୁ ଏହି ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଏ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ବୁଟ ଡାଲିର ମିକ୍ସଚର ପାଇଁ ଏହିସବୁ ସାମଗ୍ରୀ ଦରକାର। ବୁଟ ଡାଲିଟାକୁ ମୁଁ 6ରୁ 7 ଘଣ୍ଟା ହେଲାଣି ବତୁରେଇକି ରଖିଛି। ଆପଣମାନେ ଚାହିଁଲେ ରାତିରୁ ବି ବତୁରେଇକି ରଖିପାରିବେ। ଦେଖନ୍ତୁ, ବୁଟ ଡାଲିଟା ଭଲସେ ବତୁରି ଯାଇଛି ବୋଲିକି କେମିତି ଭାଙ୍ଗି ଯାଉଛି। ତାପରେ ମୁଁ କିଛି ଲୁଣ ନେଇଛି, ତାପରେ କିଛି ଲଙ୍କା ଗୁଣ୍ଡ, ତାପରେ ଭଲ ଟେଷ୍ଟ ପାଇଁ ଚାଟ୍ ମସଲା। ପ୍ରଥମେ ମୁଁ ବୁଟ ଡାଲିକୁ 2ରୁ 3 ଥର ପାଣିରେ ଭଲସେ ଧୋଇ ନେଇଛି। ଦେଖିପାରୁଥିବେ, ପାଣିଟା କେତେ ସଫା ଦେଖାହେଉଛି। ଏବେ ଆମେ ବୁଟ ଡାଲିକୁ କୌଣସି ଶୁଖିଲା କପଡ଼ାରେ ବିଛେଇକି ଫ୍ୟାନ୍ ତଳେ ଶୁଖିବାକୁ ଛାଡ଼ିଦେବା। ଏବେ ବୁଟ ଡାଲିଟା ଭଲସେ ଶୁଖିଗଲାଣି। ଦେଖନ୍ତୁ, ବୁଟ ଡାଲିକୁ ହାତକୁ ଧରିଲା ବେଳେ ବିଲକୁଲ ବି ହାତକୁ ପାଣି ଲାଗୁନି। ଯଦି ବୁଟ ଡାଲିଟା ହାତକୁ ଧରିଲା ବେଳେ ପାଣି ଲାଗୁଥିବ, ତାହେଲେ ବୁଟ ଡାଲିକୁ ଭଲସେ ଶୁଖେଇ ନେବେ। ଯଦି ବୁଟ ଡାଲିକୁ ଭଲସେ ଶୁଖେଇବେନି, ତାହେଲେ ବୁଟ ଡାଲିକୁ ଫ୍ରାଏ କଲା ବେଳେ ପୁରା ନରମ ହେଇଯିବ, ବିଲକୁଲ ବି କ୍ରିସ୍ପି ହେବନି। ସେଥିପାଇଁ ଭଲସେ ଶୁଖେଇ ନେବେ। ତେଲ ବି ଏବେ ଭଲସେ ଗରମ ହେଇଗଲାଣି। ଏବେ ଆମେ ବୁଟ ଡାଲିକୁ ଫ୍ରାଏ କରିବା। ମିକ୍ସଚରର ଭଲ କଲର୍ ପାଇଁ ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଆମେ ଅଳ୍ପ ଅଳ୍ପ କରିକି ବୁଟ ଡାଲି ସବୁକୁ ଫ୍ରାଏ କରିନେବା। ପୋଡ଼ିବନି ବୋଲିକି ତାକୁ କଣ୍ଟିନ୍ୟୁ ଏମିତି ଚଲାଉଥିବେ। ଦେଖନ୍ତୁ, ତା କଲର୍ କେମିତି ଚେଞ୍ଜ ହେଇଯାଇଛି ଟିକେ ସମୟ ଚଲେଇ ସାରିଲା ପରେ। ଏବେ ୟାକୁ ଆମେ ଭଲସେ ଫ୍ରାଏ କରିନେବା। ଏବେ ସବୁ ବୁଟ ଡାଲି ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇଭଳି ଭାବରେ ଆମେ ବାକି ସବୁ ବୁଟ ଡାଲିକୁ ବି ଫ୍ରାଏ କରିନେବା। ସବୁ ବୁଟ ଡାଲିକୁ ଫ୍ରାଏ କରିକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଲଙ୍କା ଗୁଣ୍ଡ। ଆପଣମାନେ ଯେତେ ଲଙ୍କା ଖାଉଥିବେ, ସେ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଦେବେ। ମିକ୍ସଚରର ଚଟପଟା ଟେଷ୍ଟ ପାଇଁ ଏଥିରେ ଆମେ ଚାଟ୍ ମସଲା ପକାଇବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା ବୁଟ ଡାଲିର ମିକ୍ସଚର ବହୁତ ସହଜରେ। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଇ ମିକ୍ସଚରଟା ବହୁତ ହି କ୍ରିସ୍ପି ହେଇଛି, ବିଲକୁଲ ବି ନରମ ହେଇନି। ଏଇ ମିକ୍ସଚରଟା ପୁରା କିଣା ମିକ୍ସଚର ଭଳିଆ ଦେଖାଯାଉଛି। ବହୁତ ଟେଷ୍ଟି ଲାଗୁଛି ଏ ମିକ୍ସଚରଟା। ଏହିଭଳି ଭାବରେ ନିହାତି ଏ ରେସିପିଟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ର ବଟନକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।